ନମସ୍କାର, ରେଡ଼ିଓ ଓଡ଼ିଶାର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସବିତା। ବର୍ତ୍ତମାନ ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶୁଣିନେବା ମୁଖ୍ୟ ଖବର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବାରିପଦାରେ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସରିଲା ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା, ଆଜି ହେବ ଭସାଣୀ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଯାଜପୁର କୁଆଖିଆରେ ସଡ଼କ ଦୁର୍ଘଟଣା, ଜଣେ ମୃତ ଜଣେ ଗୁରୁତର। ଏବଂ ସମ୍ବଲପୁରରେ ଯୁବକଙ୍କୁ ଘରୁ ଟେକି ନେଇ ମାରିଦେଲା ହାତୀ। ବର୍ତ୍ତମାନ ଖବର ବିସ୍ତୃତ ଭାବରେ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସ୍ୱାଗତ କରିବାକୁ ବିଜେପି ଶିବିରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଦଳ ପକ୍ଷରୁ ଶାହାଙ୍କୁ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ପାଲ୍ ହାଇଟ୍ସରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଶାହା। ଆସନ୍ତାକାଲି ସେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ସହ ହୋଟେଲ ମାରିୟନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବେ। ଏହାପରେ 8 ତାରିଖ ସକାଳେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ଅପରାହ୍ନରେ 36ଟି ସାଂଗଠନିକ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଏହି ଆଲୋଚନା ଶାହା ମିଶନ 120କୁ ନେଇ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ବାରିପଦାରେ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଆଜି ହେବ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲେଜକୁ ଉଦ୍ଘାଟନ କରିବେ। ଆଜି ରାଜ୍ୟବାସୀଙ୍କ ସେବାରେ ଏହି ମେଡିକାଲ କଲେଜ ଓ ହସ୍ପିଟାଲକୁ ଉତ୍ସର୍ଗୀକୃତ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ ଏହି ଅନୁଷ୍ଠାନଟି ତାଙ୍କ ମାର୍ଗ ଅନୁସରଣ କରି ମାନବ ଜାତିର ସେବା ଓ ଚିକିତ୍ସା କ୍ଷେତ୍ରରେ ନିଜ ନାମକରଣର ଯଥାର୍ଥତା ପ୍ରତିପାଦନ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି। ଆଜିଠାରୁ କଲେଜରେ MBBS ପାଠ୍ୟକ୍ରମର ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଶେଷ ହୋଇଛି। ଗତ ଅଗଷ୍ଟ 25ରୁ ସେପ୍ଟେମ୍ବର 5 ଯାଏଁ ଦୀର୍ଘ 12 ଦିନ ଧରି ଚାଲିଥିବା ଶ୍ରୀ ଗଣେଶ ଉତ୍ସବ ଶେଷ ହେବା ପରେ ଆଜି ଅନୁଷ୍ଠିତ ହେବ ଭସାଣୀ ଉତ୍ସବ। ସନ୍ଧ୍ୟା 6ଟାରେ ସୀତାରାମ ଛକରେ ଜଟଣୀ ସହରର 30ରୁ ଅଧିକ ଗଣେଶ ମେଢ଼ ଏକାଠି ହେବା ପରେ ସେଠାରୁ ଭସାଣୀ ଉତ୍ସବ ଆରମ୍ଭ ହେବ। ମେଢ଼ ବାହାରି ମା ଉତ୍ତରାୟଣୀଙ୍କ ମନ୍ଦିରରେ ପହଞ୍ଚିବ। ସେଠାରୁ ବିଭିନ୍ନ ଛକ ଦେଇ ଫାୟାର ଷ୍ଟେସନ ଛକ ନିକଟ ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନ ପଛପଟେ ପ୍ରଶାସନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯିବ। ଏହି ଭସାଣୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହକାରେ ସମ୍ପାଦନ କରିବାକୁ ସହରରେ 5 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। ଯାଜପୁର କୁଆଖିଆ ବିଜୁନଗର ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ଚକ ଗୋପାଳପୁରର ଉତ୍କଳ ଦାସ ହୋଇଥିବା ଜଣାପଡ଼ିଛି। ଗୁରୁତର ଭୁବନେଶ୍ୱର ଦାସଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। 16 ନମ୍ବର ଜାତୀୟ ରାଜପଥ କୁଆଖିଆ ଛକ ନିକଟରେ ଏକ ମିନି ଟ୍ରକ୍ ଓ ଅଲ୍ଟୋ କାର୍ ମଧ୍ୟରେ ଧକ୍କା ହୋଇଥିଲା। ମିନି ଟ୍ରକ୍ଟି ଅଲ୍ଟୋ କାର୍କୁ ପଛରୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁଇଜଣ କୁଆଖିଆରୁ ଗୋପାଳପୁର ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ବୋଲି ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଚାରମାଳ ଥାନା ଡିମିରିମୁଣ୍ଡାରେ ଜଣେ ଯୁବକଙ୍କୁ ଘରୁ ଟେକି ନେଇ ହାତୀ ମାରିଦେଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ରିମିସ ଟେଟେ। ଗତକାଲି ରାତିରେ ରିମିସ ଘରକୁ ଖାଇବାକୁ ଆସିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ହାତୀଟି ତାଙ୍କୁ ଘରୁ ଟେକି ନେଇ ଦଳି ମାରିଦେଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ବେଳେ ହାତୀଙ୍କୁ ଘଉଡ଼ାଇବାକୁ ରାତିରେ ଅନିଦ୍ରା ହୋଇ ରହୁଛନ୍ତି। ଖବର ଶେଷ ହେବା ପୂର୍ବରୁ ପୁଣି ଥରେ ଶୁଣିନେବା ମୁଖ୍ୟ ଖବର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
बारीपदारे रघुनाथ मुर्मू मेडिकल कॉलेज रो उद्घाटन करिवे मुख्यमंत्री। सरला ओडिशा प्रसिद्ध जटणी गणेश पूजा, आज हेबो भसाणी, सुरक्षा व्यवस्था कड़ाकड़ी। जाजपुर कुआखियारे सड़क दुर्घटना, जणे मृत जणे गुरुतर। एवं संबलपुर रे युवकंकु घरु टेकिनी मारिदेला हाथी। शेष हेला सकाळर खबर। अधिक जानिबा पई आपण माने लॉगिन करिपरिबे आमर वेबसाइट www.radioodisha.com। नमस्कार।